ପ୍ରଥମ କଥା ହେଲା ବା ସବୁଠୁ ବଡ଼ କଥା ହେଲା ଯେ ଯେ କୋକ ବା ଯେଉଁ ଶୁଆଙ୍କ ନାଁ ନାଁ ରଖାଯାଇଥିଲା କୋକ କଟକ ତୁଳସୀପୁର ସ୍ଥିତ ମଧୁସୂଦନ ନଗର ଅଞ୍ଚଳର ସେ ନିଖୋଜ ହୋଇଯାଇଥିଲା ଏବଂ ସବୁଠୁ ତା'ର ସବୁଠୁ ଚର୍ଚ୍ଚିତ ଖବର ଥିଲା ଯେ ସେ ନିଖୋଜ ହେବା ପାଇଁ ଯେତେବେଳେ ତାକୁ ଆଣିଦେବା ପାଇଁ ଯେଉଁ 5,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିବା ପାଇଁ ସେ ଯେଉଁ ବିଭିନ୍ନ ପ୍ରକାର ବିଜ୍ଞାପନ ଦେଇଥିଲେ ତା ମାଲିକାଣୀ ଯିଏ ହେଉଛନ୍ତି ପ୍ରଫେସର ସସ୍ମିତା ବେହେରା ଏବଂ ସେ ପାଖାପାଖି ଗତ 5 ତାରିଖରେ ନିଖୋଜ ହୋଇଥିଲା ଆମେ ମଧ୍ୟ ଖବର ପ୍ରସାରଣ ମଧ୍ୟ ହୋଇଥିଲା କିନ୍ତୁ ଯେହେତୁ ଯାହା ଖବର ମିଳିଥିଲା ଗତକାଲି ରାତିରେ ତାଙ୍କୁ ସେ ନିଖୋଜ ଶୁଆଟି ମିଳିଥିଲା କୁଆଖାଇ ନଦୀ ପାଖରୁ ଏବଂ ସେ ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କୁ ସେ ଉଦ୍ଧାର କରିକି ତାକୁ ଦେଇଥିଲେ ସେ ଆଣିକି ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ରଖିଛନ୍ତି ସସ୍ମିତା ବେହେରା ଏବଂ ରଖିଲା ପରେ ଖବର ପାଇକି ବନ ବିଭାଗ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଛି ମୁଁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖେଇବି ଯେ ବନ ବିଭାଗର ଏକ ଟିମ୍ ସସ୍ମିତା ବେହେରାଙ୍କ ଘରେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସେମାନେ ସେ ଯେଉଁ କୋକୋ ବା ଯେଉଁ ଶୁଆ କୋକୋକୁ ନେବା ପାଇଁ ସେମାନେ ଆସିଛନ୍ତି ଏବଂ ସେମାନେ କେଉଁଟା କେଉଁଠି ବର୍ତ୍ତମାନ କାନ୍ଦୁଛନ୍ତି ବୋବାଉଛନ୍ତି ଏବଂ ସେ ବର୍ତ୍ତମାନ ଟୋଟାଲି ଅରାଜି ହେଉଛନ୍ତି ଯେ ସେ କେଉଁଟା କେଉଁଠି ଦେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି ଏବଂ ଯେହେତୁ ଆପଣ ଜାଣିଥିବେ ଯେ ଯାହା ବନ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ କୁହାଯାଉଛି ଯେ ଯେଉଁ କୋକୋକୁ ନେବା ପାଇଁ ବା ଯେଉଁ ଶୁଆ ରହିଥିଲା ତାକୁ ନେବା ପାଇଁ ବନ ବିଭାଗର ଟିମ୍ ଆସିକି ବର୍ତ୍ତମାନ ପହଞ୍ଚିଛି ଏବଂ ସେମାନେ ପୁରାପୁରି ଭାବରେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସେମାନେ କୌଣସି ମୁହୂର୍ତ୍ତରେ ସେ କୋକୋକୁ ନେଇକି ଯିବେ ଏଠୁ ଏବଂ କିନ୍ତୁ ଯଥା ମାଲିକାଣୀ ଯିଏ ରହିଛନ୍ତି ପ୍ରଫେସର ସସ୍ମିତା ବେହେରା ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ମୁହୂର୍ତ୍ତରେ ସେ ତାଙ୍କ କୋକୋକୁ ନେଇକି ଦେବା ପାଇଁ ବା ନେବା ପାଇଁ ଦେବେ ନାହିଁ ଏବଂ ଯେହେତୁ ଆପଣ ଜାଣିଥିବେ ବନ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ତାଙ୍କର ପ୍ରୋଟୋକଲ୍ ରହିଛି କୌଣସି ଦେଶୀ ପକ୍ଷୀମାନଙ୍କୁ କୌଣସି ଲୋକ ତା ଘରେ ବନ୍ଦ କରି ରଖିପାରିବେ ନାହିଁ କିନ୍ତୁ ଅନ୍ୟପଟେ ଜାଣିଥିବେ ଯେହେତୁ ପ୍ରଫେସର ସସ୍ମିତା ବେହେରାଙ୍କ କହିବା କଥାର ପାଖାପାଖି ଦୀର୍ଘ 1 ବର୍ଷ ହୋଇଯିବ ସେ ଏକ ଛୁଆ ସେ ଯେଉଁ କୋକୋ ବା ଛୁଆଟି ଥିଲା ଏବଂ ସେ ଜଙ୍ଗଲରୁ ଏକ ମଧ୍ୟ ମିଳିଥିଲା ସେ ଜଙ୍ଗଲରୁ ତାକୁ ଉଦ୍ଧାର କରିକି ମଧ୍ୟ ସେ ନେଇକି ଆସିଥିଲେ ଏବଂ ନେଇକି ଆସିବା ପରେ ସେ ତାକୁ ଘରେ ପୋଷିଥିଲେ ପାଖାପାଖି 1 ବର୍ଷରୁ ଉର୍ଦ୍ଧ୍ୱ ହୋଇଯିବ ସେ ତାଙ୍କ ଘରେ ମଧ୍ୟ ଆଣିକି ରଖିଥିଲେ ଏବଂ ରଖିବା ପରେ ସେ ତାକୁ ପୁରା ପୋଷିକି ରଖିଥିଲେ ତାଙ୍କ ପୁଅ ବଡ଼ିଆ ଯାହାକି ତାକୁ ସେ କରିକି ରଖିଥିଲେ ବୋଲି ତାକୁ ଯତ୍ନ ନେଉଥିଲେ ଏବଂ ସେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲୁ କିନ୍ତୁ ଯେତେବେଳେ ସେ ହଜିଥିଲା ହଜିବା ପରେ ସେ ନିଖୋଜ ହୋଇଯାଇଥିଲେ ଏବଂ ତାକୁ ଖୋଜି ଆଣିଦେବା ପାଇଁ ସେ 5,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଥିଲେ ବିଭିନ୍ନ ଜାଗାରେ ବିଜ୍ଞାପନ ମଧ୍ୟ ଦେଇଥିଲେ କିନ୍ତୁ ଯେହେତୁ ସେ ବର୍ତ୍ତମାନ ମିଳିଯାଇଛି ଏବଂ ମିଳିବା ପରେ ଖବର ପାଇକି ବନ ବିଭାଗ ତାଙ୍କ ଘରେ ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ପହଞ୍ଚିବା ପରେ ସେ ଉକ୍ତ ଶୁଆ ବା ଯାହା ନାଁ ଥିଲା କୋକୋ ତାକୁ ନେବା ପାଇଁ ବର୍ତ୍ତମାନ ବନ ବିଭାଗ ଏଠି ଜିଦ୍ରେ ଅଡ଼ି ବସିଛି ଅନ୍ୟପଟେ ତା'ର ମାଲିକାଣୀ ଯିଏ ରହିଛନ୍ତି ପ୍ରଫେସର ସସ୍ମିତା ବେହେରା ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ କୌଣସି ମୁହୂର୍ତ୍ତ ସେ ତାକୁ ଛାଡ଼ିବେ ନାହିଁ ଯେହେତୁ ସେ ତାଙ୍କର ତାକୁ ସନ୍ତାନ ବେଳିଆ ଘର ସନ୍ତାନ ବେଳିଆ ତାକୁ ସେ ଘରେ ରଖିଥିଲେ ତାକୁ ପୋଷିଥିଲେ ଏବଂ ଖାସ କରିକି ତାକୁ ପିଞ୍ଜରାରେ ସେ ରଖିନଥିଲେ ସେ ତାଙ୍କୁ ଘରେ ଖୋଲା ଭାବରେ ତାକୁ ଛାଡ଼ିଥିଲେ ଯେପରି ଭାବରେ ଅନ୍ୟ ତାଙ୍କ ଘର ସଦସ୍ୟମାନେ ପରିବାର ସଦସ୍ୟମାନେ ରହୁଛନ୍ତି ସେହିପରି ଭାବରେ ସେ ଶୁଆଟିକୁ ତାଙ୍କ ଘରେ ରଖିଥିଲେ ଏବଂ ସେ ଖୋଲାରେ ମଧ୍ୟ ଘରେ ବୁଲୁଥିଲା କିନ୍ତୁ ଏହି ଖବର ପାଇବା ପରେ ବର୍ତ୍ତମାନ ଯେଉଁ ବନ ବିଭାଗ ଆସିକି ଏଠି ପହଞ୍ଚିଛି ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବନ ବିଭାଗ ଏବଂ ତାଙ୍କ ପରିବାରଙ୍କ ଭିତରେ କ'ଣ ବର୍ତ୍ତମାନ ଆଲୋଚନା ଚାଲିଛି କାହିଁକିନା ଯେହେତୁ ଆପଣ ଜାଣିଥିବେ ଯେଉଁ ନିୟମ କଥା କହୁଛି ବନ ବିଭାଗ ସେ ନିୟମ ଅଧୀନରେ ସେ ପଶୁ ବା ସେ ପଶୁ ବା ସେ ପକ୍ଷୀକୁ ରଖିବାର ବ୍ୟବସ୍ଥା ବା ନିୟମରେ ସେ ରଖିପାରିବେ କି ନ ରଖିପାରିବେ ତାହା ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଚାଲିଛି ତାଙ୍କ ପରିବାର ସଦସ୍ୟ ସବୁ ଅଛନ୍ତି ତାଙ୍କ ପ୍ରଫେସର ସସ୍ମିତା ବେହେରାଙ୍କର ପୁଅ ତାଙ୍କ ସ୍ୱାମୀ ସମସ୍ତେ ବର୍ତ୍ତମାନ ଘରେ ଭିତରେ ଅଛନ୍ତି ତାଙ୍କର ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ସହିତ ବନ ବିଭାଗ ବର୍ତ୍ତମାନ ଆଲୋଚନା ବର୍ତ୍ତମାନ କରୁଛି ଏବଂ ଯେହେତୁ ଆପଣ ଜାଣିଥିବେ ଏଇଟା ଦୁଃଖଦର ବିଷୟ କାହିଁକି ଯେତେବେଳେ କୌଣସି ବ୍ୟକ୍ତି ଗୋଟେ ପଶୁ ବା ପକ୍ଷୀକୁ ଯେତେବେଳେ ନିଜର ପରିବାର ସଦସ୍ୟ ଭଳି ଯତ୍ନ ନେଇକି ତା ଘରେ ତାକୁ ପୋଷେ ତାକୁ ରଖେ ଏବଂ ଯେତେବେଳେ ସେ ତାକୁ ଛାଡ଼ିକି ପଳେଇବା ବା ଚାଲିଯିବା ତାକୁ ନେବା ପାଇଁ ମଧ୍ୟ କିଏ ଯଦି ଆସିଯାଆନ୍ତି ତାହେଲେ କେଉଁଠି ନା କେଉଁଠି ସେ ଦୁଃଖ ମଧ୍ୟ ତାଙ୍କ ଭିତରେ ପହଞ୍ଚେ ସେ ଆଘାତ ମଧ୍ୟ ତାଙ୍କ ଭିତରେ ପହଞ୍ଚେ ଯାହାକି ବର୍ତ୍ତମାନ ଦୃଶ୍ୟ ପୁରାପୁରି ଭାବରେ ଚିତ୍ର ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇମ୍ରାନ ଏ ଘଟଣା ସମ୍ପୂର୍ଣ୍ଣ ନୂଆ ବୋଧହୁଏ ଆପଣ ବହୁତ କମ୍ ଜିନିଷ ଦେଖିଥିବେ କମ୍ ଘଟଣା ଦେଖିଥିବେ ଗୋଟେ ପଶୁ ପକ୍ଷୀଙ୍କ ପାଇଁ ମଣିଷର ଏତେ ଭଲ ପାଇବା ଏତେ ଆନ୍ତରିକତା ଆପଣ ଦେଖନ୍ତୁ କୋକୋ ହଜିଗଲା 5,000 ଟଙ୍କା ସେ ରାଶି ଘୋଷଣା କଲେ ଯିଏ ପାଇକି ଦେବ ସେ 5,000 ଟଙ୍କା ପାଇବ ତେଣୁ ଏଥିରୁ ସ୍ପଷ୍ଟ ଅଛି କେତେ ଭଲ ପାଇବା ତାଙ୍କର ରହିଛି କୋକୋ ପ୍ରତି ଗୋଟିଏ ପଟେ ହେଉଛି ମଣିଷ ଏବଂ ପକ୍ଷୀ ଭିତରେ ଗୋଟେ କେତେ ସ୍ନେହ ମମତା ଭରି ରହିଛି ତା ଗୋଟେ ପଟେ ଏବଂ ଅନ୍ୟପଟେ କୌଣସି ପଶୁ କିମ୍ବା ପକ୍ଷୀକୁ ଘରେ ବନ୍ଦ କରି ରଖିବା ଇଏ ସମ୍ପୂର୍ଣ୍ଣ ବେଆଇନ ଯେ ଆପଣଙ୍କୁ କ'ଣ ଲାଗୁଛି ଏ ଘଟଣାରେ ଯେ ଏଠି କାହାର ବିଷୟ ହେବ ବନ ବିଭାଗ ପ୍ରକୃତରେ କ'ଣ କୋକୋକୁ ନେଇଯିବେ ନା ନାଇଁ ଇଏ ସ୍ନେହ ମମତା ଆଗରେ ବନ ବିଭାଗକୁ ବି ଫେରିବାକୁ ପଡ଼ିବ କ'ଣ ଲାଗୁଛି ଆପଣଙ୍କୁ ଇମ୍ରାନ
ନିବେଦିତ ଗୋଟେ ପଟେ ଦେଖିବ ଯେଉଁ ସ୍ନେହ ପ୍ରେମ ତାଙ୍କର ରହିଥିଲା ସେ କୋର୍ଟ ନା କୋର୍ଟ ସେତେ ହାର ମାନିବାକୁ ପଡ଼ିବ ବନ ବିଭାଗକୁ ଏବଂ ଯେଉଁ ନିୟମ ତାଙ୍କର ପ୍ରୋଟୋକଲ୍ ମଧ୍ୟ ରହିଛି ସେ କୋର୍ଟ ନା କୋର୍ଟ ସେ ପ୍ରୋଟୋକଲ୍ ସେ ନିୟମ ଅନୁସାରେ ସେ ତାଙ୍କୁ ରଖିବା ପାଇଁ କୋର୍ଟ ନା କୋର୍ଟ ବର୍ତ୍ତମାନ ଅନୁମତି ଦେଇପାରିବ ଏବଂ ଯେହେତୁ ଆପଣ ଜାଣିଥିବେ ଯାହା ବନ ବିଭାଗ ପକ୍ଷରୁ କୁହାଯାଉଛି ତାଙ୍କର କୌଣସି ଏମିତି ନିୟମ ନାହିଁ ଯେ କୌଣସି ଦେଶୀ ପକ୍ଷୀକୁ କୌଣସି ଲୋକ ତା ଘର ଭିତରେ ରଖିପାରିବେ ବା ତାକୁ ପୋଷିକି ରଖିପାରିବେ କିନ୍ତୁ ଅନ୍ୟପଟେ ଯେଉଁ ସ୍ନେହ ପ୍ରେମ ବର୍ତ୍ତମାନ ରହିଛି ଏବଂ ଯେଉଁ ପ୍ରୋଟୋକଲ୍ କଥା ଯେଉଁ ପୂର୍ବରୁ ମୁଁ କହୁଥିଲି ଏବଂ ପ୍ରଫେସର ସସ୍ମିତା ବେହେରା ଯେଉଁପରି ଭାବରେ ତାକୁ ଘରେ ନିଜ ସନ୍ତାନ ବଡ଼ିଆ ମଧ୍ୟ ରଖିଥିଲେ ତାକୁ ପିଞ୍ଜରାରେ ମଧ୍ୟ ରଖିନଥିଲେ କୌଣସି ପିଞ୍ଜରାରେ ତାକୁ ବନ୍ଦୀ କରିକି ରଖିନଥିଲେ ସେ ଘରେ ରହୁଥିଲା ତାଙ୍କର ଖୋଲାରେ ବୁଲୁଥିଲା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବଡ଼ି ତାଙ୍କ ଘରେ ମଧ୍ୟ ରହୁଥିଲା କିନ୍ତୁ ଏହାରି ଭିତରେ ଯେତେବେଳେ ବନ ବିଭାଗ ଏଠି ଆସିକି ପହଞ୍ଚିଛି ବର୍ତ୍ତମାନ ଆଲୋଚନା ତାଙ୍କର ଚାଲିଛି ଯେ କ'ଣ ନିଷ୍କର୍ଷ ବର୍ତ୍ତମାନ ବାହାରିପାରିବ କିନ୍ତୁ ଆମେ କହିପାରିବା ଗୋଟିଏ କଥା ସ୍ପଷ୍ଟ ଭାବରେ ଯେଉଁ ତାଙ୍କର ସ୍ନେହ ପ୍ରେମ ରହିଛି ସେ ଶୁଆ ପ୍ରତି ସେ ଯେଉଁ ପ୍ରେମ ସ୍ନେହକୁ ବର୍ତ୍ତମାନ ସେ କହିକି ରଖିଛନ୍ତି ତାକୁ ସାଇତିକି ରଖିଛନ୍ତି ଦୀର୍ଘ ଦିନ ହେଇଗଲାଣି ତାଙ୍କ ଘରେ ବର୍ତ୍ତମାନ ଯେହେତୁ ତାକୁ ରଖିଥିଲେ ଏବଂ ଏ ଦୃଶ୍ୟ ଦେଖେଇବି ସେ ଯେଉଁ ଘରେ ତାଙ୍କର ପୁରାପୁରି ଭାବରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତା ପାଇଁ ମଧ୍ୟ କରିଥିଲେ ସେ ଘରେ ମଧ୍ୟ ବୁଲୁଥିଲା ଏବଂ ଯାହାକି ସେ ସୂଚନା ମଧ୍ୟ ଆମକୁ କିଛି ଦିନ ପୂର୍ବରୁ କହୁଥିଲେ ଯେ ଯେତେବେଳେ ସେ ଗୋଟିଏ ଛୋଟିଆ ଛୁଆଟି ଥିଲା ତାକୁ ସେ ଉଦ୍ଧାର କରିଥିଲେ ସେ ଉଦ୍ଧାର କରିକି ତାକୁ ସେ ଆଣିଥିଲେ ସେ କୌଣସି ବିକ୍ରି କରିବା ମ୍ୟାଟର ଆଣିନଥିଲେ କି କୌଣସି ତାକୁ ଯନ୍ତ୍ରଣା ମଧ୍ୟ ଦେଉନଥିଲେ ସେ ତାକୁ ପୁରାପୁରି ଭାବରେ ନିଜର ପରିବାର ସଦସ୍ୟ ଭଳି ଆଣିକି ତାକୁ ଏଠି ଘରେ ରଖୁଥିଲେ ଏବଂ ସେ ଖୋଲାରେ ମଧ୍ୟ ଘରେ ବୁଲୁଥିଲା କୌଣସି ପ୍ରୋଟୋକଲ୍ କୌଣସି ନିୟମକୁ ମଧ୍ୟ ସେ ଉଲ୍ଲଂଘନ କରୁନଥିଲେ ଏବଂ କିନ୍ତୁ ଏହାରି ଭିତରେ ଯେତେବେଳେ ବନ ବିଭାଗ ଏଠି ଆସିକି ପହଞ୍ଚିଛି ଏଟା କୋର୍ଟ ନା କୋର୍ଟ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କାହିଁକିନା ଆମେ କିଛି ସମୟ ପୂର୍ବରୁ ବନ ବିଭାଗକୁ ମଧ୍ୟ ସେ ପ୍ରଶ୍ନ କରିଥିଲୁ କଟକ ସହର ଭିତରେ ଆପଣ ଯଦି ଦେଖିବେ ଅଧିକାଂଶ ଛକରେ ଗଡ଼ିକନ୍ଦି ମୁହୂର୍ତ୍ତରେ ଅନେକ ଲୋକ ଏଭଳି ଭାବରେ ଦୋକାନ ମଧ୍ୟ କରୁଛନ୍ତି ଯେଉଁଠି ସେମାନେ ବିଭିନ୍ନ ପ୍ରକାରର ଦେଶୀ ପକ୍ଷୀଠୁ ଆରମ୍ଭ କରିକି ଦେଶୀ ପଶୁ ସବୁ ସେମାନେ ଆଣିକି ବିକ୍ରି କରୁଛନ୍ତି କିନ୍ତୁ ତାଙ୍କ ଉପରେ କ'ଣ କାହିଁକି ଚଢ଼ଉ କରାଯାଉନାହିଁ ଏବଂ ଏହା ଛଡ଼ା ଯେଉଁ ଯେଉଁ ଜାଗାମାନଙ୍କରେ ସବୁ ଲୋକମାନେ ଘରେ ଏବେ ବି ଯେଉଁ ପାରା ରଖିଛନ୍ତି କିମ୍ବା ଶୁଆ ରଖିଛନ୍ତି କିମ୍ବା ଅନ୍ୟ କୌଣସି ଦେଶୀ ପକ୍ଷୀ ରଖିଛନ୍ତି ତାଙ୍କ ଉପରେ କାହିଁକି ବନ ବିଭାଗ ଚଢ଼ଉ କରୁନି ବୋଲି ଆମେ ପ୍ରଶ୍ନ ମଧ୍ୟ କରିଥିଲୁ କିନ୍ତୁ ସେ ପ୍ରଶ୍ନର କୌଣସି ଉତ୍ତର ବନ ବିଭାଗ ଆମକୁ ଦେଇପାରିଲା ନାହିଁ ଏବଂ ଯାହାକି ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ବନ ବିଭାଗର ପାରିବା ପାଣିଆ ଉପରେ ଅନ୍ୟପଟେ ଯେଉଁ ସ୍ନେହ ପ୍ରେମ ରହିଛି ଯେଉଁ ସସ୍ମିତା ବେହେରାଙ୍କର ସେ ତାଙ୍କର ସେ ପଶୁ ବା ତାଙ୍କର ସେ ଶୁଆ ପ୍ରତି ତାହା କେତେ ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ହାର କିଏ ମାନୁଛି ବର୍ତ୍ତମାନ ବିଜୟ କିଏ ଏଠି ହେବ ବନ ବିଭାଗ ହେବ ନା ସେ ନା ସେ ସ୍ନେହ ପ୍ରେମ ଆଗରେ ସେ କୋଟ ନା କୋଠି ମାତ ଖାଇଯିବ ବନ ବିଭାଗ ତାହା ତ ବର୍ତ୍ତମାନ ସମୟ ସାକ୍ଷେପ କରିବ ନିବେଦିତା ନିହାତି ଭାବରେ ଯେ ଇମ୍ରାନ ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ କାହିଁକିନା ଏ ଘଟଣା ଅତ୍ୟନ୍ତ ବିରଳ ଯେ ପକ୍ଷୀ ପ୍ରତି ଏତେ ଭଲ ପାଇବା ସେ କାନ୍ଦି ପକାଉଛନ୍ତି ଆପଣ ତାଙ୍କ ରିଆକ୍ସନ୍ ନେଉଥିଲେ ଆମେ ମଧ୍ୟ ଭିଜୁଆଲରେ ଦେଖୁଛୁ ଯେ ସେତିକି ଭଲ ପାଇବା ନଥିଲେ ବୋଧହୁଏ ଜଣେ ଏତେ 5,000 ଟଙ୍କା ପୁରସ୍କାର ରାଶି ଦେବା ତାକୁ ଫେରି ପାଇବା ଏବଂ ଆପଣ କହୁଥିଲେ ଯେ ତାକୁ କୌଣସି ସେ ବନ୍ଦୀ କରି ରଖିନଥିଲେ ତାକୁ ସେ ଏକଦମ ଖୋଲା ଛାଡ଼ି ଦେଇଥିଲେ ଏବଂ ହଜିଗଲା ପରେ ସେ ଚେଷ୍ଟା କରିଥିଲେ ଯେ କେମିତି କୋକୋ ଫେରି ଆସିବ ଏବଂ କୋକୋ ତ ଫେରି ଆସିଛି କିନ୍ତୁ ବନ ବିଭାଗ ଏକା ଜିତ୍ରେ ଅଟଳ ଯେ କୋକୋକୁ ନେଇଯିବା ପାଇଁ ଅପେକ୍ଷା ରହିବ ଯେ ପ୍ରକୃତରେ ଜିତ୍ କାହାର ହେଉଛି ସସ୍ମିତାଙ୍କର ନା ବନ ବିଭାଗର ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ୍ ଆମ କଟକ ପ୍ରତିନିଧି ସିଦ୍ଧାଶୋକ ଆମକୁ ଲାଇଭ୍ ଚିତ୍ର ଦେଖାଉଥିଲେ ଯେ କୋକୋ ପହଞ୍ଚିବା ପରେ ବନ ବିଭାଗ କେମିତି ଆସି ସମ୍ପୃକ୍ତ ପ୍ରଫେସରଙ୍କ ଘରେ ପହଞ୍ଚିଛି